ଖସି ଯାଇ ଚେକ୍ କେନାଲ ବନ୍ଦ ତଲ ମୁଡ୍ର ଚାଷୀ ନାଇ ପାଇବାର ପାଇନ କରି ନାଇ ପାରବାର ଚାଷ କାମ ଦୁଇ ବଛର ତଲେ ହେଇଥିଲା ମରାମତି ଦୁର୍ବଲିଆ କାମ ଲାଗି ଚାଷୀ ହଇରାଣ ଅଭିଯୋଗ ଇ ଦୂରୁସ ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଦନ୍ତାପାଲି ମାଇନର କେନାଲର ହରିହର ଜର ମଧ୍ୟମ ଜଳସେଚନ ପ୍ରକଳ୍ପର ଚମ୍ପାମାଲ ଡିଷ୍ଟ୍ରିବ୍ୟୁଟରୀ ଭିତରେ ଆଉଥିବାରି କେନାଲ ନେ ଦୁର୍ବଲିଆ କାମ ଲାଗି ଦୁଇଟା ଜାଗାନେ କେନାଲ ଭାଙ୍ଗି ଯାଇଥିବାର ଅଭିଯୋଗ ହେଇଛେ ଯାହାର ଲାଗି ଠିକ ରୁଆ ଭିଡ଼ା ସମୟରେ ଚାଷ କାମ ଠପ୍ ପଡ଼ିଛେ ଆଜିକେ ଦୁଇ ମାସ ତଲେ ମରାମତି ହେଇଥିବାରି କେନାଲ ଦୁର୍ବଲିଆ କାମ ଲାଗି ଭାଙ୍ଗି ଯାଇଥିବାର ଅଭିଯୋଗ କରିଛନ୍ ଚାଷୀ ଗତ ତିନି ବର୍ଷ ହେଲାନ ସେଟା ପ୍ରତିଦିନ କାମ ହେଉଛେ ଏବଂ ପ୍ରତିଥର ସେଟା ଭାଙ୍ଗୁଛେ କାହିଁ ଲାଗି ସେଟା ଆମେ କିଛି ବୁଝି ନାଇଁ ପାର୍ବା କି ଏନ୍ତା କରି ଏମାନେ ହାରାହାରି 57 କୋଟି 58 ଲକ୍ଷ ଟଙ୍କା ଏମାନେ ପେଚ୍ କରିକରି ସବୁ ଚଳୁ କରିଦେଇ ସାରିଲେନ ଆମର ଠେଙ୍ଗ ଡ୍ୟାମ୍ର କେନାଲର କାମ ଦେଖୁନ୍ ହରିହରଜର ମଧ୍ୟମ ଜଳସେଚନ ପ୍ରକଳ୍ପରେ ଉନ୍ନୟନ କାମ କେନାଲ ନବୀକରଣ ନାଁରେ ବ୍ୟାପକ ଘଟଲା ଆମେ ଦେଖିବା ଲାଗି ପାଇଛୁ ଏବଂ ଯାହାର ଫଳରେ ଆମର ଯେନ୍ ଚମ୍ପାମାଲ ଡିଷ୍ଟ୍ରିବ୍ୟୁଟର ଦନ୍ତାପାଲି ମାଇନର ଏବଂ ହିଲୁଙ୍ଗ ମାଇନରରେ ବ୍ୟାପକ ଭାବରେ ତାନେ ଘାଇ ହେଇକରି ପୁରା କେନାଲକେ ଧସେଇ ନେଇଛେ କଂକ୍ରିଟ ୱାଲ୍କେ ଭାଙ୍ଗି ଦେଇଛେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଦୁର୍ନୀତିର ଗନ୍ଧ ବାହାରି ହେଉଛେ କାରଣ ତାନେ କଂକ୍ରିଟ ୱାଲ୍ ଯେତେବେଳେ ହେବା ସେଟା ତଳୁ ଆସ୍ବା କିନ୍ତୁ ସେଟାକେ ଆମେ ଯାହା ଦେଖୁଥିଲୁ ଯାଇକିରି ସ୍ପଟ୍କେ ଯାଇକିରି ଯେ ତଳୁ ଗୋଟେ ୱାଲ୍ ଆସିଛେ ଏବଂ ଗ୍ରାଉଣ୍ଡ ଲେଭେଲ୍କେ ଗ୍ରାଉଣ୍ଡ ଲେଭେଲ୍ ଫେର୍ ୱାଲ୍ ଷ୍ଟାର୍ଟ ହେଇଛେ ହରିହର ଜର ମଧ୍ୟମ ଜଳସେଚନ ପ୍ରକଳ୍ପ ହେବାର ପରେ ଅଞ୍ଚଳବାସୀ ଚାଷ ଜମିକେ ପାଇନ ହେବାର ଆଶ ରଖିଥିଲେ ଖରିଫ ଋତୁ ନେଇ ପ୍ରକଳ୍ପ ନୁ ବୀର ମହାରାଜପୁର ବ୍ଲକର ମୋଟ 9445 ହେକ୍ଟର ଜମିକେ ଜଳସେଚନର ଲକ୍ଷ୍ୟ ରଖାଯାଇଥିଲା ହେଲେ ଏବେ ବି ତଲ ମୁଡ୍ର ଚାଷୀ ପାଇନ ନାଇଁ ପାଇପାରବାର ଦନ୍ତାପାଲି ମାଇନରେ ମୋଟ 290 ହେକ୍ଟର ଜମିକେ ପାଇନ ଯିବା କୁହାଯାଇଥିବାର ବେଲକେ ଇ ପଛର 20 ଲକ୍ଷ ଟଙ୍କାର ମରାମତି କାମ ହେଇଥିଲା ତାର ପରେ ବି ପହିଲା ବର୍ଷା ପାଇଁ ନେଇ ଭାଙ୍ଗିଗଲା କେନାଲ ବନ୍ଦ କେନାଲ କାମେ ମୂଲ ନୁହିଁ ଦୁର୍ନୀତି ହେଇଥିବାର କହିବା ସଙ୍ଗେ ଛାନବିନ ଦାବି କରିଛନ୍ ଚାଷୀ ନେତା ସିଆଡ଼େ ଏ ବାବଦନେ ପଚରାବାନୁ ଜଲ୍ଦି ଏଟା ସ୍ଥାୟୀ ପ୍ରତିକାର କରାଯିବା ବୋଲି କହିଛନ୍ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଇନେ ଆମେ ସ୍ପଷ୍ଟ ଜଣାପଡ଼ୁଛେ ଏଇଟା ଠିକାଦାର ଏବଂ ବିଭାଗୀୟ ଅଧିକାରୀ ତଥା ଯନ୍ତ୍ରୀମାନଙ୍କର ମଧୁଚନ୍ଦ୍ରିକାର ଏଇ କାମ ମାନେ ଯେନ୍ଟା ଦୁର୍ନୀତି ହେଇଛି ଏଥିରେ ଆମେ ପୁରା ଦୃଢ଼ ଦାବି କରୁଛୁ ଯେ ତାର ବିଧିବଦ୍ଧ ତଦନ୍ତ ହେଇକରି ଦୋଷୀକେ ଦୋଷ ଦିଆଯାଉ କାରଣ ଏତାର ପ୍ରତି ଯେନ୍ ପଇସା ଖର୍ଚ୍ଚା ହେଉଛେ ଏତାର ଲାଗି ଦୁର୍ନୀତି ଲାଗି କାଁ ହେଲା ଚାଷୀ ହଇରାଣ ହେବେ ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇଟା ପୁରା ତଦନ୍ତ କରାଯାଉ ଏବଂ ଅତି ଶୀଘ୍ର ପାଣି ଯୋଗାଇ ଦିଆଯାଉ ଯେହେତୁ ଏଇ ପ୍ରୋଜେକ୍ଟଟା ପୁରୁଣା ପ୍ରୋଜେକ୍ଟ ତେଣୁ ତାର ବର୍ତ୍ତମାନ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ ଆଉ କ'ଣ କଲେ ସୁବିଧାରେ ସବୁଦିନେ ଲୋକ ପାଣି ପାଇପାରିବେ କୌଣସି ଅସୁବିଧା ନ ହୋଇକି ସେ ଜିନିଷ ବି ଆମେ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଜଣେଇଛୁ ଆଉ ତା ନେଇକି ଡିପାର୍ଟମେଣ୍ଟ କାର୍ଯ୍ୟ ଆରମ୍ଭ ବି କରିସାରିଲାଣି ଚାଷ ଜମିକେ ପାଇନ କେନ୍ତା ଯାଇପାରବା ସେଥିଲାଗି ପ୍ରକଳ୍ପ ହେଲା ସରକାର ସାବାସୀ ବି ନେଇଗଲେ ହେଲେ ପହିଲା ବର୍ଷା ନେଇ ଧସିଗଲା କେନାଲ ବନ୍ଦ ସୁବର୍ଣ୍ଣପୁର ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍